ତମେ ଶରତ କୁମାର ଦାସ 17 ନମ୍ବର ୱାର୍ଡର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। କ'ଣ କହିବେ ଆଜି ଯେଉଁ ପ୍ରଚାର ବୁଲିବୁଲି ଯେଉଁ ପ୍ରଚାର କରୁଛନ୍ତି କ'ଣ କହିବେ? ଆମର 17 ନମ୍ବର ୱାର୍ଡର ବିକାଶ ତ କିଛି ହେଇନି, ଲୋକ ପ୍ରତିଶ୍ରୁତି ଦେବି ପ୍ରତିଶ୍ରୁତି ବହୁତ ଯାଇଛନ୍ତି। ମୁଁ ମାତ୍ର 26 ବର୍ଷ ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି ସବୁ ବଡ଼ ଭାଇମାନେ, ମୁଁ ସାନ ଭାଇ 17 ନମ୍ବର ୱାର୍ଡ ବାସୀ। ମୁଁ ସାନ ପୁଅ ଭିତରେ ମୋତେ ଗେଲାରକ୍ତ କରିକି ମୋ ପଛରେ ଜନସମର୍ଥ ବହୁତ ଅଛି, ମୋତେ ନିଶ୍ଚୟ ଏଥର ଗେଲ କରିକି ମୋତେ ନିଶ୍ଚୟ ବିଜୟ କରିବ ବୋଲି ମୁଁ ଆଶା କରୁଛି। କ'ଣ ଲୋକଙ୍କ ପାଖକୁ କ'ଣ ମୁଦା ନେଇଯାଉଛି? ଲୋକଙ୍କ ପାଖରେ ବହୁତ ମୁଦା ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନେ ଯେଉଁ ପାଇନାହାନ୍ତି ତା ସମସ୍ୟା ନେଇ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ନିଶ୍ଚୟ ମୁଁ ବିଜୟ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ରାସନ କାର୍ଡ଼ ଯାହା ଯାହା ହେଇନି ସମସ୍ତ କରିବି ବୋଲି ମୁଁ ଆଶା କରୁଛି। ଅଧୁରା କାମ ତ ବହୁତ ଅଛି, ଆମ ୱାର୍ଡର ଟୋଟାଲି ପରିବର୍ତ୍ତନ ହେଇନି, 3 ୱାର୍ଡ ଟୋଟାଲି ପରିବର୍ତ୍ତନ ହେଇନି। ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛି, ମୋତେ ବିଜୟ ଲାଭ କଲେ ନିଶ୍ଚୟ ଏ ପ୍ରାଇଭେଟ୍ରେ କରିବି, ଲୋକଙ୍କର ଆମର ସାହିର ପୁରା ସଫା ସୁତୁରା ରଖିବି ବୋଲି ମୁଁ ଆଶା। ଆପଣ ଜନସମ୍ପର୍କ କେମିତି ଅଛି? ଜନସମ୍ପର୍କ ବହୁତ ମାତ୍ରାରେ ଅଛି। ଜନସମ୍ପର୍କ ମୁଁ କହୁଛି ପୁରା ମୋ ମାତ୍ର 26 ବର୍ଷ, ମୋତେ ଗେଲ କରିକି ନିଶ୍ଚୟ ବିଜୟର ମୁକୁଟ ପିନ୍ଧିବ ବୋଲି ମୁଁ ଆଶା ପ୍ରକାଶ କରୁଛି। ଆପଣ ୱାର୍ଡ ପାଇଁ କ'ଣ କ'ଣ କରିବାକୁ ଚାହୁଁଛନ୍ତି? ୱାର୍ଡ ପାଇଁ ତ ବହୁତ ପ୍ରଥମ ମୁଦ୍ଦା ହେଉଛି ମୋର ୱାର୍ଡର 17 ନମ୍ବର ୱାର୍ଡର ପ୍ରାଇଭେଟ୍ରେ କରିବି। ଆପଣମାନେ ନିଶ୍ଚୟ ଦେଖିଥିବେ ଯେଉଁ ପ୍ରକାର ଅସୁବିଧା, ଅଳିଆ ଅର୍ଜନ ଏବେ ଯାଏଁ ସଫା ହେଇନି।